29 ତାରିଖ ଦିନ ଯେଉଁ ମନ୍ତ୍ରୀ ପରିଷଦ ବୈଠକ ହୋଇଥିଲା, ସେ ମନ୍ତ୍ରୀ ପରିଷଦ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଦୃଷ୍ଟି ଆକର୍ଷଣ ଆମେ ସମ୍ପର୍କରେ କରିଥିଲି ଏବଂ ଆଲୋଚନା ଚର୍ଚ୍ଚା ହୋଇଥିଲା। ବର୍ତ୍ତମାନର ଯେଉଁ ଆମର ଓଡ଼ିଶାର କରୋନାର ସ୍ଥିତି ଦେଖି ଜୁନ 17ରେ ସ୍କୁଲରୁ ନ ଖୋଲିବା ପାଇଁ ଆମେ ଏକ ଆଲୋଚନାରେ ସେଠି ସ୍ଥିର ହୋଇଥିଲା ଏବଂ ସେହି ଅନୁସାରେ ଆମ ବିଭାଗ ତରଫରୁ ଏକ ଫାଇଲ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଛି। ମୁଁ ୟା ଭିତରେ ମଧ୍ୟ ଗତକାଲି ଆପଣମାନେ ଜାଣିଛନ୍ତି ଯେଉଁ ଲକଡାଉନ 4ର ଯେଉଁ ସରିବା 35 ତାରିଖ ପରେ କେନ୍ଦ୍ରର ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ରେ ମଧ୍ୟ ଯାହା ରାଜ୍ୟ ସରକାର ତା ବିଚାର କରିଥିଲେ ନିଷ୍ପତ୍ତି ନେବା ପାଇଁ ଯାଉଥିଲେ, ସେ ଦୃଷ୍ଟିକୋଣରୁ ଜୁଲାଇ ପ୍ରଥମ ସପ୍ତାହରେ ସ୍କୁଲ କଲେଜ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରମାନେ ତାଙ୍କର ନିଷ୍ପତ୍ତି ନେବେ, ସେ ସମୟର ଅବସ୍ଥାକୁ ଦେଖିବି ବୋଲି ମଧ୍ୟ ଗାଇଡ଼ଲାଇନ୍ରେ ଆସିଛି। ତେଣୁ ସେ ଦୃଷ୍ଟିକୋଣରୁ ଜୁନ 17ରେ ଯେଉଁ ସ୍କୁଲ ଖୋଲିବା ପାଇଁ ଥିଲା, ଜୁନ 17ରେ ସ୍କୁଲ ଖୋଲୁନାହିଁ।